ପ୍ରକୃତି ଏକ ଏମିତି ପ୍ରକାର ଜିନିଷ ଯାହାକୁ ଦେଖିଲେ ବି ଆମମାନଙ୍କର ମନ ଭରେ ନାହିଁ। କାରଣ ଆମର ବହୁତ ସୁନ୍ଦର ସୁନ୍ଦର ଦିଶୁଥିବା ଝରଣା, ନଦୀ, ନାଳ, ଯେମିତିକି ବହୁତ ଏମିତି ଦୃଶ୍ୟ ଅଛି ଯାହାକୁ ଯେତେ ଦେଖିଲେ ବି ଆମ ମନ ବୁଝେ ନାହିଁ। କାରଣ ସୌନ୍ଦର୍ଯ୍ୟର ଏହି ଆମର ପୃଥିବୀ ଏତେ ସୁନ୍ଦର, ମନମୋହ ଅର ବହୁତ ସୁନ୍ଦର ଦେଖାଯାଏ। କାରଣ ଝରଣାରୁ ଝରି ଯାଉଥିବା ପାଣି ଯେତେ ସୁନ୍ଦର ଦିଶେ, ଠାରୁ ବେଶୀ ସୁନ୍ଦର ଝରଣାରୁ ପାଣିରୁ ଝରୁଥିବା। କାରଣ ଆମେମାନେ ସମସ୍ତେ ଜାଣୁ ଝରଣା ଏତେ ସୌନ୍ଦର୍ଯ୍ୟ ସହିତ ଆକାଶର ନୀଳ ବାଦଲ ତଳେ ଅତ ସୁନ୍ଦର ପାଣି ତାର କେତେ ମଧୁର, ଏତେ ସୁନ୍ଦର ପ୍ରକୃତିର ସୁନ୍ଦର ମନୋରମା ଦୃଶ୍ୟ ଦେଖି ମନ ମୋହିତ ହୋଇଯାଏ। କାରଣ ସମସ୍ତେ ଆମେ ଜାଣୁ ଯେ ମନମୋହିତ କରୁଥିବା ଏ ବଡ଼ ବଡ଼ ନଦୀ, ନଳ ଓ ପାହାଡ଼ ଗୁଡ଼ିକ କେତେ ସୌନ୍ଦର୍ଯ୍ୟ। କାରଣ ପାହାଡ଼ ଏତେ ସୁନ୍ଦର ଦିଶେ ଯାହାକୁ ଆମେ କେବେ ବର୍ଣ୍ଣନା କରିପାରୁନାହିଁ। କଳ୍ପନାର ବାହାରେ ଥିଲେ ସତ୍ୟ ମଧ୍ୟ ଆମେ କେତେ ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ, ବହୁତ ମନୋରୂପ ଦୃଶ୍ୟକୁ ଦେଖି ଟିକେ ବି ରହିପାରେ ନାହିଁ। କାରଣ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆପଣ କେବେ ବି ପ୍ରକୃତି ସହିତ ଏତେ ସୌନ୍ଦର୍ଯ୍ୟ ଭାବରେ ମିଳି ନଥିବେ। କାରଣ ଆମେ ସମସ୍ତେ ଜାଣୁ କେବେ ବି ଆମକୁ ସମୟ ମିଳେ ନାହିଁ ଯେ ପ୍ରକୃତିର ସହିତ କିଛି ସମୟ ବିତାଇବା ପାଇଁ। କାରଣ ପ୍ରକୃତି ଏକ ଆମର ପ୍ରକୃତିର ଦାନ, ଯାହାକି ବହୁତ ସୁନ୍ଦର ସୁନ୍ଦର ଗଛଲତା ସହିତ ପରିପୂର୍ଣ୍ଣ ହୋଇଥାଏ। କାରଣ ପ୍ରକୃତି ଏକ ଏମିତି ଜିନିଷ ଯାହାକୁ ଦେଖିଲେ ମଧ୍ୟ ଆମକୁ କେବେ ବି ନିରାଶ ଲାଗେ ନାହିଁ। ଆକାଶରେ ଉଡ଼ୁଥିବା ସୂର୍ଯ୍ୟୋଦୟର ପ୍ରକୃତିର ଦୃଶ୍ୟ ଦେଖି ଆମକୁ ଆମେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଅନୁଭବ କରିଥାଉ। ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ନମସ୍କାର।